ସଜନା ଶାଗ ଏବଂ ଛୁଇଁର ଆଶ୍ଚର୍ଯ୍ୟଜନକ ଫାଇଦା। ତ ଆସନ୍ତୁ ଜାଣିବା ସଜନା ଛୁଇଁ ଆଉ ଶାଗ ଖାଇଲେ କ'ଣ ସବୁ ଉପକାର ହେଇଥାଏ ଆମ ଶରୀରର। ଯଦି ଆପଣ ଏଇଭଳି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଅପଡ଼େଟ୍ ରହିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍, ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ସଜନା ଶାଗ ଏବଂ ଛୁଇଁ ପ୍ରାୟତଃ ସମସ୍ତଙ୍କର ପ୍ରିୟ ହୋଇଥାଏ ଏହାର ସ୍ୱାଦ ପାଇଁ। ତେବେ ଏହାର ଉପକାରିତା ଜାଣିଲେ ଆପଣ ଚକିତ ହୋଇଯିବେ। ସଜନା ଶାଗ ଏବଂ ଛୁଇଁ ସାଧାରଣତଃ ଅତି ଶସ୍ତା ଏବଂ ସହଜରେ ସମସ୍ତଙ୍କ ଘର ବାଡ଼ିରେ ମିଳିଯାଇଥାଏ। ସଜନା ଶାଗ ଏବଂ ଛୁଇଁରେ ଭିଟାମିନ୍ ଏ, ଭିଟାମିନ୍ ବି କମ୍ପ୍ଲେକ୍ସ, ଭିଟାମିନ୍ ସି, ଫସ୍ଫରସ୍, ଆଇରନ୍, ପୋଟାସିୟମ୍, କାର୍ବୋହାଇଡ୍ରେଟ୍, ସୋଡ଼ିୟମ୍, ପ୍ରୋଟିନ୍ ପ୍ରଚୁର ମାତ୍ରାରେ ରହିଥାଏ। ସଜନା ଶାଗ ଖାଇବା ଦ୍ୱାରା ଭିଟାମିନ୍ ଏ ବହୁ ପରିମାଣରେ ମିଳିଥାଏ, ଯାହାଦ୍ୱାରା ଦୃଷ୍ଟିଶକ୍ତି ଜନିତ ରୋଗ ଦୂର ହୋଇ ଆଖିକୁ ଭଲ ଭାବରେ ଦେଖାଯାଇଥାଏ। ଦ୍ୱିତୀୟରେ, ସଜନା ଛୁଇଁ ଖାଇବା ଦ୍ୱାରା ପାଚନ କ୍ରିୟା ସୁଚାରୁ ରୂପେ ହୋଇଥାଏ, ରକ୍ତଚାପକୁ ମଧ୍ୟ ଏହା ନିୟନ୍ତ୍ରଣ କରିଥାଏ। ତୃତୀୟରେ, ସଜନା ପତ୍ରର ରସକୁ ଅଳ୍ପ ଉଷୁମ କରି ଯେକୌଣସି ଫୁଲା କିମ୍ବା ବ୍ୟଥା କରୁଥିବା ସ୍ଥାନରେ ମାଲିସ୍ କରିବା ଦ୍ୱାରା ତୁରନ୍ତ ଆରାମ ଲାଗିଥାଏ ଏବଂ ଫୁଲା ମଧ୍ୟ କମିଥାଏ। ଶେଷରେ, ସଜନା ଶାଗ ଏବଂ ଛୁଇଁ ଖାଇବା ଦ୍ୱାରା ଶରୀରରେ ଥିବା ସମସ୍ତ ବିଷାକ୍ତ ତଥା ଅଦରକାରୀ ପଦାର୍ଥ ନିଷ୍କାସିତ ହୋଇଥାଏ। ସଜନା ମଞ୍ଜିକୁ ଶୁଖାଇ ଗୁଣ୍ଡ କରି ଅଧ କପାଳି ହେଉଥିବା ରୋଗୀକୁ ଶୁଙ୍ଘାଇଲେ ମୁଣ୍ଡ ବ୍ୟଥା ତୁରନ୍ତ ଭଲ ହୋଇଥାଏ। ଶେଷରେ, ସଜନା ଛେଲିକୁ ପାଣିରେ ଘୋରି ବଥ ବାରମୂଳିଆ କାଖ ଗଲିରେ ଲେପ ଦେବା ଦ୍ୱାରା ଭଲ ହୋଇଯାଇଥାଏ। ତେବେ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ଆଉ ଏମିତି ସବୁ ଫିଟନେସ୍ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଆଉ ପାଖରେ ଆସିଥିବା ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ, ଲାଇକ୍ କରନ୍ତୁ, ଆଉ ଅଧିକରୁ ଅଧିକ ମାତ୍ରାରେ ଏହାକୁ ସେୟାର କରନ୍ତୁ। ଆଉ ଯଦି କିଛି କମେଣ୍ଟ ଅଛି ତେବେ କମେଣ୍ଟ ବକ୍ସରେ ପକେଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି ଷ୍ଟେ ଫିଟ୍ ଆଣ୍ଡ ଷ୍ଟ୍ରେଟନ୍ ଫର୍ ମାଇ ନେକ୍ସଟ ଭିଡ଼ିଓ। ବାଏ ବାଏ।